ବୋହୂର ଆକ୍ରମଣରେ ଶାଶୁ ଗୁରୁତର। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ଅଭପୁର ଗ୍ରାମରେ। ସୂଚନା ଅନୁଯାୟୀ ଆଜିକୁ ଦଶ ବର୍ଷ ହେବ ଅଭପୁର ଗ୍ରାମର ଅନନ୍ତ ପ୍ରଧାନଙ୍କ ପୁଅ ଅରୁଣ ଶ୍ରୀ ଶର୍ମିଷ୍ଠା ନିଜ ଶାଶୁ ଶ୍ୱଶୁରଙ୍କ ସହ ଏକାଠି ରହିଆସୁଥିଲେ। ମଝିରେ ମଝିରେ ତାକୁ ପରିବାର ଲୋକେ କି ସ୍ୱାମୀ କିଛି ନ କହିଲେ ବି କୌଣସି କାରଣ ନଥାଇ ସେ ଝଗଡ଼ା ଝାଟି କରୁଥିଲେ। କୌଣସି କାରଣରୁ ଆଜି ତାର ଶାଶୁ ସଜନୀ ହଠାତ୍ ବୋହୂ ସହିତ ଝଗଡ଼ା କରିବା ଆରମ୍ଭ କରିଦେଇଥିଲେ। ତେବେ ବୋହୂ ଉତ୍ତ୍ୟକ୍ତ ହୋଇ ଏକ କାଠ ଫାଳିଆରେ ମୁଣ୍ଡକୁ ଶକ୍ତ ଆଘାତ ଦେବା ସହିତ ତାଙ୍କ ମୁହଁକୁ ବାଡ଼େଇବାରୁ ତାଙ୍କ ଆଖିରେ ଗଭୀର ଆଘାତ ଲାଗିଛି। ଘଟଣାସ୍ଥଳରେ ପାଟିରୁ ଓ ନାକରୁ ପ୍ରବଳ ରକ୍ତସ୍ରାବ ହେବାରୁ ଶାଶୁ ସଂଜ୍ଞାହୀନ ହୋଇ ପଡ଼ିଥିଲେ। ଖବର ପାଇ ତାଙ୍କ ସ୍ୱାମୀ ଅନନ୍ତ ତୁରନ୍ତ ସ୍ତ୍ରୀ ସଜନୀକୁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ତେବେ ସେଠାରେ ଡାକ୍ତର ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏପଟେ ଅନନ୍ତ ତାଙ୍କର ବୋହୁ ଶର୍ମିଷ୍ଠାଙ୍କ ନାମରେ ଧର୍ମଶାଳା ଥାନାରେ ଏକ ଲିଖିତ ଅଭିଯୋଗ କରିବା ସହିତ ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ଧର୍ମଶାଳାରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।